ମାମା ବଡ଼ ମାମା କ'ଣ କରୁଛ? ଫଳ କଟା ହଉଛି ସାବିତ୍ରୀ। ୱାଓ ଆମ ସାବିତ୍ରୀର ସ୍ପେଶାଲ ଫଳ କଟା ହଉଛି ନା। ଶାଗୁ ଚକଟା ହବ ତ। ଓହୋ ସେଇପାଇଁ ସାଇଜ ସାଇଜ କଟା ଶାଗୁ ହଉଛି ଦିଆ ହେଇଛି। ହଁ ଏତିକି ସବୁ ଆମେ ସାବିତ୍ରୀ ମାନେ ଖାଇବୁ। ସବୁ ତ ଖାଇବ पर ଶାଗୁ ଅଧିକା ଦେଖାଯାଉଛି ଫଳ କମ ଦେଖାଯାଉଛି କ'ଣ? ନାଇଁ ସେ ଦି ଭାଗ ହବ। ଅଧା ଏଇନେ ହବ ଅଧା ରାତିରେ। ଅପା ଆଜି ମନ୍ଦିର ଯାଉ ଫାଙ୍କା ଥିଲା ନା। ତମେ ବେହୋସ ହେଇଥାନ୍ତ ଆଜି। ଥିଲେ ମାନେ ଖାଉ ଆମେ ଏବେ କପଡ଼ା ହେଇସାରି ଖାଇଲା ସାଙ୍ଗମାନେ ଆମର ବଢ଼ିଆ ବଢ଼ିଆ ଶାଗୁ ରେଡି ହେଇଗଲାଣି। ଏଇନା ଖାଲି ଆଧାରେ ଟିକେ ଫଳମୂଳ ସବୁ ପଡ଼ିବ। ପଡ଼ୁଛି ଆଉ ନଡ଼ିଆ ଆମ୍ବ ଅପା ଟାକୁ ବି ପକେଇଦେବି। ଦେଖନ୍ତୁ ସାଙ୍ଗମାନେ ମୁଁ ଗୋଟେ ଆମ୍ବ ନେଇକି ଗଲି ଏଥିରୁ ଖଟେଷ୍ଟି ଆମ୍ବ। କି ଖଟା ଆମ୍ବ ଅପା ଚିନି ଭଲ ଆମ୍ବ ନୁହେଁ ଜମା ଖଟା। ଆଉ ଦେ अरे पानी दो ना हमारा रेडी सागू चल